ଲାଟ୍ରିନ୍ ଟାଙ୍କି ଭୁଶୁଡ଼ି 2 ଶିଶୁକନ୍ୟା ମୃତ। ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଅନ୍ତର୍ଗତ ତାକରଡ଼ା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଲାଟ୍ରିନ୍ ଟାଙ୍କି ଭୁଶୁଡ଼ି 2 ଶିଶୁକନ୍ୟା ମୃତ୍ୟୁ ଘଟିଛି। ମୃତକ 2 ଜଣ ହେଲେ ସିଦ୍ଧପୁର ଗ୍ରାମର ବସୁମତୀ ସେଠୀ ଓ କାଳିଆଗୁଡ଼ ଗ୍ରାମର ଦିବ୍ୟା ସେଠୀ। ସେ 2 ଜଣ ତାକରଡ଼ା ଅଜାଘରକୁ ବୁଲିବାକୁ ଆସିଥିଲେ, ହେଲେ ବୁଲୁଥିବା ସମୟରେ ଲାଟ୍ରିନ୍ ଟାଙ୍କି ତଳେ ଖସି ପଡ଼ିଥିଲେ। ଏହି ଖବର ଶୁଣି ପରିବାର ଲୋକ ସେମାନଙ୍କୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ସେଠାରେ ତାଙ୍କୁ ଡକ୍ଟର ମୃତ ଘୋଷଣା ବୋଲି କରିଥିଲେ। ଏନେଇ ବରଗଡ଼ ଥାନା ଅଧିକ ତଦନ୍ତ ଚଳାଇଛି ଓ ଶବକୁ ଜବତ କରି ଭଞ୍ଜନଗରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ୟୁରୋ ରିପୋର୍ଟ, जनता खबर।